28 ତାରିଖ ରବିବାର ଦିନ ହୀରାକୁଦ ଡ୍ୟାମ୍ର ପ୍ରଥମ ତିନୋଟି ଗେଟ୍ ସକାଳେ ଖୋଲିଲା। କ'ଣ ପାଇଁ କେଜାଣି ମୋ ମନରେ ଆଗ୍ରହ ସୃଷ୍ଟି ହେଲା ଟିକିଏ ଦେଖି ଆସିବାକୁ। 10ଟା ବେଳେ ମୁଁ ଗେଟ୍ ଖୋଲା ଦୃଶ୍ୟ ଦେଖିବାକୁ ଗଲି। ମେଳା ଲାଗିଲା ପରି ଲୋକଙ୍କର ଭିଡ଼। ଦୁଇଜଣ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାକୁ ଜଗିଛନ୍ତି। ଓଟିଭି, କନକ, ଆର୍ଗସ୍, ନ୍ୟୁଜ୍ 18 ପରି ଟିଭି ଚ୍ୟାନେଲ ବାଲାଙ୍କର ଭିଡ଼ ମଧ୍ୟ ବେଶ୍ ଜମିଛି। ସେଇ ଭିଡ଼କୁ ଆଡ଼େଇ ମୁଁ ବନ୍ଧ ହିଡ଼ରେ ଛିଡ଼ା ହୋଇଗଲି। ତିନୋଟି ଗେଟ୍ ଖୋଲିଥିଲା। ଗଦ୍ଗଦ୍ କରି ପଥର ଫଟାଇ ଦେଲା ପରି ଜଳଧାରା। ସେଥିରେ କିଛି ବିଶେଷତା ମୁଁ ଖୋଜି ପାଇଲି ନାହିଁ। କିନ୍ତୁ ମନରେ ଉତ୍କଣ୍ଠା ସେତେବେଳେ ଜାଗ୍ରତ ହେଲା, ଯେତେବେଳେ ଦେଖିଲି ଛୋଟ ଛୋଟ ପକ୍ଷୀମାନେ ସବୁ ଜଳଧାରା ଉପରେ ଉପରେ ଜୋର ଜୋର ଶବ୍ଦ କରି ଘୂରି ବୁଲୁଛନ୍ତି। କିଛି ଲୋକ ଧୁରନ୍ଧର କ୍ୟାମେରାମ୍ୟାନ୍ମାନେ ୱାଓ, what a view କହି ସେମାନଙ୍କର ଭିଡ଼ିଓଗ୍ରାଫିରେ ବ୍ୟସ୍ତ। କିନ୍ତୁ କିଛି ଗୋଟିଏ ଖୋଜିଲା ପରି ଏହି ପକ୍ଷୀ ଦଳର ଭ୍ରମଣ ବିଷୟରେ ମୁଁ ବିଶ୍ଳେଷଣ କରିବା ଆରମ୍ଭ କଲି। ଆଉ ଏଇ ବିଶ୍ଳେଷଣ ଛାତିରେ ଛାତିଏ କୋହ ଭରିଦେଲା। ପ୍ରକୃତ କଥା ହେଲା, ଯେତେବେଳେ ଗେଟ୍ ବନ୍ଦ ଥିଲା, ସେଇ ସ୍ଥାନରେ ଅନେକ ବୁଦା, ଗଛମାନରେ ସେଇ ଛୋଟିଆ ଛୋଟିଆ ପକ୍ଷୀମାନେ ବସା କରି ରହିଥିଲେ। ଆଉ କାହା ବସାରେ ଅଣ୍ଡା ଥିବ, କାହା ବସାରେ ପକ୍ଷୀ ଶାବକ ଥିବ, ଯାହାକି ଏଇ ହୀରାକୁଦ ଜଳଧାରାରେ ଭାସିଗଲା। ମଣିଷମାନଙ୍କର ଛୁଆ ଡ୍ରେନ୍ କି ନଈରେ ଭାସିଗଲେ କି ବନ୍ୟାରେ କାହାର ଘର ଭାଙ୍ଗିଗଲେ ମିଡ଼ିଆବାଲା ତାକୁ ବିଗ୍ ବ୍ରେକିଂ ନ୍ୟୁଜ୍ କରି ଦେଖାଉଛନ୍ତି। କିନ୍ତୁ ଏଇ ପକ୍ଷୀମାନଙ୍କର ବସା, ଛୁଆ, ଅଣ୍ଡା ସବୁ ଚିରଦିନ ପାଇଁ ଭାସିଯାଇଛି। ଚାହିଁଲେ ବି ଏମାନେ ତାକୁ ଆଉ ଫେରି ପାଇବେ ନାହିଁ। କିଏ ଏମାନଙ୍କର ଦୁଃଖ ଶୁଣିବ? କ'ଣ ଏଇ ଦେଶରେ ଏପରି ବି ମିଡ଼ିଆ ଅଛି, ଯିଏ ଏମାନଙ୍କର ଦୁଃଖ ସରକାରଙ୍କ ପାଖରେ ପହଞ୍ଚାଇବ? ସମସ୍ତଙ୍କ ମନରେ ଯେତେବେଳେ ଅକାରଣ ଉତ୍ସାହ ଥିଲା, ସେତେବେଳେ ମୋ ମନରେ ବିଷାଦର କାଳିମା ଖେଳିଗଲା। ବିଚରା ପକ୍ଷୀ ଜାତି କ'ଣ କରିବେ? ମଣିଷର ବିକାଶର ଚକରେ ଚାପି ହୋଇ ପକ୍ଷୀ ଜାତି ଏଇ ଦୁନିଆରୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେବାକୁ ବସିଲେଣି। କେବଳ ପକ୍ଷୀ ଜାତି ନୁହନ୍ତି, ସମଗ୍ର ଜୀବଜଗତ ଆଜି ବିପଦ ସଂକୁଳ, ଆଉ ମଣିଷ ମହାବିନାଶର ଶିଖର ଛୁଇଁବାକୁ ବସିଲାଣି। ଏଥିରେ ଆପଣମାନଙ୍କର ମତ କ'ଣ?